କିଛି ଯୁବକ ଯୁବତୀ ସମାଜ ସେବା ପାଇଁ ପ୍ରଥମେ ଏକତ୍ରିତ ହୋଇଥିଲେ। ପ୍ରଥମେ ରକ୍ତଦାନ ଭଳି ମହତ କାମରେ ସୀମିତ ଥିଲା ଏହି ସଂଗଠନ। ବର୍ତ୍ତମାନ ଖାଲି ରକ୍ତଦାନରେ ସୀମିତ ନ ରହି ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟରେ ମୁଖ୍ୟ ଭୂମିକା ତୁଲାଉଛି ଏହି ସଂଗଠନ। କରୋନାରେ ସଂକ୍ରମିତଙ୍କ ଘର ସଫା ସୁତୁରା କରିବାଠୁ ଆରମ୍ଭ କରି ମୃତକଙ୍କ ଶବ ଦାହ ପର୍ଯ୍ୟନ୍ତ କାର୍ଯ୍ୟ କରି ଆସୁଛନ୍ତି ସ୍ୱେଚ୍ଛାସେବୀମାନେ। ମହାମାରୀ ସମୟରେ ଟିମ୍ ହ୍ୟୁମାନିଟି ସମସ୍ତଙ୍କ ପାଇଁ ଦେବଦୂତ ପାଲଟିଛି। କିଏ ବି ହେଉ, ଜଟିଳ ପରିସ୍ଥିତିରେ ଏହି ସଂଗଠନର ସଦସ୍ୟଙ୍କୁ ଫୋନ୍ କଲେ ଅବିଳମ୍ବେ ସେମାନେ ପହଞ୍ଚି ନିଃସ୍ୱାର୍ଥପର ସେବା ଯୋଗାଉଛନ୍ତି। ଏସବୁ କାର୍ଯ୍ୟ କରିବା ଭିତରେ ଆମକୁ ପ୍ରଶାସନ ଆଉ ପବ୍ଲିକର ବହୁତ ସାହାଯ୍ୟ ମିଳୁଛି। ଆଉ ଆମେ ଏଠି ଆପଣଙ୍କ ଜରିଆରେ ଗୋଟେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଦେଖନ୍ତୁ, କାହାକୁ ଦୋଷ ଲଦି କିଛି ଲାଭ ନାହିଁ। ଆମେ ସମସ୍ତେ ନିଜେ ସଚେତନ ହେଲେ ପୁରା ସମାଜ ସଚେତନ ହେବ। ଆମର ମୂଳ ଲକ୍ଷ୍ୟ ହେଉଛି ଲୋକଙ୍କ ସେବା କରିବାର, ସେ ଯେକୌଣସି କ୍ଷେତ୍ରରେ ହେଉ। ଯଦି ଆମ ଦ୍ୱାରା ସକ୍ଷମ ଆମେ କରିପାରିବୁ, ଲୋକ ଆମ ସାଙ୍ଗେ ଯୋଗାଯୋଗ କରନ୍ତୁ, ଆମେ ତାଙ୍କୁ ଯଥାସମ୍ଭବ ଆମେ ସେବା ଯୋଗାଇବାକୁ ସମସ୍ତେ ଚେଷ୍ଟା କରୁଛନ୍ତି ଯେ ସମସ୍ତଙ୍କ ଜାଗାରେ ଠିକ୍ ସମୟରେ ପହଞ୍ଚିବା ପାଇଁ ପିଲାମାନେ ସେହି ଆଶା ବି ଅଛି। ସମସ୍ତେ ଠିକ୍ ଭାବରେ ପହଞ୍ଚୁଛନ୍ତି ଆଉ ସମସ୍ତଙ୍କର ଯେଉଁ ଯେତିକି କନ୍ଧମାଳରେ ଆମର ମାନେ ଶୁଭେଚ୍ଛୁ ଅଛନ୍ତି ସେମାନଙ୍କର କୋପରେଟ୍ ବି ଭଲ ମିଳୁଛି, ପ୍ରଶାସନ ବି କୋପରେଟ୍ ଭଲ ମିଳୁଛି। ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଆଉଠୁ ଅଧିକ କେମିତି ସେବା ଦେବା ପାଇଁ। ସେଭଳି ହୋମ୍ ଆଇସୋଲେସନରେ ରହୁଥିବା ରୋଗୀମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ବୌଦ୍ଧ ଜିଲ୍ଲାର ଉତ୍ସର୍ଗ ଅନୁଷ୍ଠାନ। ମହାମାରୀ ଭଳି ମୁହୂର୍ତ୍ତରେ ଅସହାୟ ଲୋକଙ୍କ ନିକଟରେ ପହଞ୍ଚି ସଚେତନ କରିବା ସହିତ ରନ୍ଧା ଖାଦ୍ୟ ପ୍ରଦାନ କରୁଛନ୍ତି। ହରଭଙ୍ଗା ବ୍ଲକ ଶ୍ୟାମସୁନ୍ଦରପୁର ଗ୍ରାମରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେହି ଗାଁକୁ ପହଞ୍ଚି ସଚେତନ କରିବା ସହିତ ରନ୍ଧା ଖାଦ୍ୟ ପ୍ରଦାନ କରୁଛନ୍ତି। ଅନ୍ୟପଟେ ଜିଲ୍ଲାପାଳ ଜିଲ୍ଲାର ସମସ୍ତ ସ୍ୱେଚ୍ଛାସେବୀଙ୍କୁ ମହାମାରୀ ସମୟରେ ସହଯୋଗ କରିବା ପାଇଁ ଏକ ଆହ୍ୱାନ କରିଛନ୍ତି। ଯେଉଁ ମହାମାରୀ ହେଇଛି ଏହାକୁ ନେଇକି ସମସ୍ତଙ୍କ ମଧ୍ୟରେ ଭୟ ବି ରହିଛି ଯେ ଆମେ ପଜିଟିଭ ହେଇଗଲା ମାତ୍ରେ ଆମେ ତାଙ୍କ ପାଖକୁ ଯିବା ନାହିଁ, ତାଙ୍କ ପାଖକୁ ଛୁଇଁବା ନାହିଁ, ତାଙ୍କଠୁ ଆମ ପାଖକୁ ପବନରେ ବି ସ୍ପ୍ରେଡ୍ କରିଯିବ। ଏଇ ଯେଉଁ ଭୟ ରହୁଛି ତା ଦ୍ୱାରା କ'ଣ ହେଉଛି, ବନ୍ଧୁବାନ୍ଧବ ତ ଦୂରର କଥା ରହିଲା, ପରିବାରବର୍ଗ ଲୋକ ମଧ୍ୟ ପାଖ ମାଡ଼ୁ ନାହାନ୍ତି। କିନ୍ତୁ ଏହି ସମୟରେ ଆମ ସ୍ୱେଚ୍ଛାସେବୀମାନେ ସମସ୍ତେ ଉତ୍ସାହିତ ହେଲେ ଆମେ ଦାୟିତ୍ୱ ନେଇକରି ଏହି କାର୍ଯ୍ୟକ୍ରମଟା କରାଯିବ ବୋଲି ସମସ୍ତଙ୍କର ଆଗ୍ରହ ରହିଲା। ଆଉ ସେହି ପ୍ରକାର ସବୁ ସ୍ୱେଚ୍ଛାସେବୀମାନେ ମିଶିକରି ଆମେ ଏହି କାମ କରୁଛୁ। ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ଆମର ବିଭିନ୍ନ ଗାଁରେ ଥିବା ଭଲ୍ୟୁଣ୍ଟରମାନଙ୍କ ସାହାଯ୍ୟରେ ସେମାନଙ୍କ ପାଖରୁ ରନ୍ଧା ଖାଦ୍ୟ ନେଇକି ପହଞ୍ଚାଉଛୁ। ଯେହେତୁ କୋଭିଡ୍ ପଜିଟିଭ ପାଇଁ ଯେଉଁ ସମୟରେ ଲୋକମାନେ ଘରୁ ବାହାରକୁ ବାହାରୁନାହାନ୍ତି ଜୀବନ ଭୟରେ, ସେ ସମୟରେ ମଧ୍ୟ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛୁ। ଆମ ପ୍ରୟାସ ବଳରେ ବିଭିନ୍ନ ଜାଗାରେ କୋଭିଡ୍ ପଜିଟିଭ୍ ଥିବା ସତ୍ତ୍ୱେ ମଧ୍ୟ ସେ ଜାଗା ସେ ଅଞ୍ଚଳକୁ ଯାଇ ଆମେ ସେମାନଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା ଯୋଗାଇ ଦେଇପାରିଛୁ। କରୋନା ମହାମାରୀ ସମୟରେ ଟିମ୍ ହ୍ୟୁମାନିଟି ଏବଂ ଉତ୍ସର୍ଗ ସଂଗଠନର ଏଭଳି କାର୍ଯ୍ୟ ବେଶ୍ ପ୍ରଶଂସନୀୟ। ଯେଉଁ ସମୟରେ ନିଜ ଆତ୍ମୀୟ ପରିଜନ କରୋନା ଆକ୍ରାନ୍ତଙ୍କ ସାଥ ଦେବାକୁ ପଛ ଘୁଞ୍ଚା ଦେଉଛନ୍ତି, ସେହି ସମୟରେ ସ୍ୱେଚ୍ଛାସେବୀ ସଂଗଠନମାନଙ୍କର ଏଭଳି କାର୍ଯ୍ୟ ଉଦାହରଣ ସ୍ୱରୂପ। ଏମାନଙ୍କୁ କୋଭିଡ୍ ଯୋଦ୍ଧାର ସମ୍ମାନ ଯୋଗାଇ ଦେବାକୁ ବିଭିନ୍ନ ସ୍ତରରେ ଦାବି ହେଉଛି। ବୌଦ୍ଧରୁ ସୀତାକାନ୍ତ ସିଂ ସହ କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।